ତେବେ ଏବେ ଆସିଲା ବଡ଼ ଖବର। ୟୁଏଇରେ ହେବ ଆଇପିଏଲ୍ 14ରେ ବାକି ମ୍ୟାଚ୍। ବର୍ତ୍ତମାନ ଖୁସି ଖବର ଆସିଛି, ଯାହାକି ପୁଣି ଆଉ ଥରେ ଆଇପିଏଲ୍ ମ୍ୟାଚ୍ ହେବ। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣନ୍ତୁ ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆଇପିଏଲ୍ରେ ବାକି ମ୍ୟାଚ୍ ଗୁଡ଼ିକ ୟୁଏଇରେ ଆୟୋଜନ ହେବ। ଏନେଇ ବିସିସିଆଇ ଏଜେନ୍ସି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଇପିଏଲ୍କୁ 14କୁ ଅନୁମତି ମିଳିଛି। ତେବେ କେଉଁ ତାରିଖଠାରୁ ବାକି ମ୍ୟାଚ୍ ଆରମ୍ଭ ହେବ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଖୁବ୍ ଶୀଘ୍ର ଏନେଇ ତାରିଖ ଘୋଷଣା ହେବ। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର 14ତମ ସିରିଜରେ ଅବଶିଷ୍ଟ ମ୍ୟାଚ୍ ବିଷୟରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ୟୁଏଇରେ ଅବଶିଷ୍ଟ ମ୍ୟାଚ୍ ଆୟୋଜନ କରିବାକୁ ବିସିସିଆଇ ନିଷ୍ପତ୍ତି ନେଇଛନ୍ତି। ତେବେ ଶନିବାର ବିସିସିଆଇ ଏଜେନ୍ସିର ବୈଠକ ଆଇପିଏଲ୍କୁ ଭାରତୀୟ ୟୁଜରକୁ ସ୍ଥାନାନ୍ତର କରିବାକୁ ଅନୁମତି ପ୍ରକାଶ ପାଇଛି। ତେବେ ବିସିସିଆଇ ସହ ସଭାପତି ରାଜୀବ ଶୁକ୍ଳା ଏହା କହିଛନ୍ତି। ସୂଚନା ମୁତାବକ, ବିସିସିଆଇର ବାୟୋ ବବୁଲ୍ସ ବଳୟ ମଧ୍ୟରେ କରୋନା ପ୍ରବେଶ କରିବା ହେତୁ ଭାରତ ମଧ୍ୟରେ ଏହି ଆଇପିଏଲ୍କୁ ସ୍ଥଗିତ ରଖାଯାଇଥିଲା। ସେବେଠାରୁ ଟୁର୍ଣ୍ଣାମେଣ୍ଟରେ ଭବିଷ୍ୟତକୁ ନେଇ କଳ୍ପନା ଜଳ୍ପନା ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ବିସିସିଆଇ ଏହିସବୁ କଳ୍ପନା ଜଳ୍ପନା ଅନ୍ତ ଘଟାଇଛି। ଶନିବାର ଆଇପିଏଲ୍ର ଭବିଷ୍ୟତ ଉପରେ ବୋର୍ଡ ଏଜେନ୍ସିର ବୈଠକରେ ଆୟୋଜିତ ହୋଇଥିଲା। ତେବେ ଗତ ବର୍ଷର ସଫଳତାକୁ ଧ୍ୟାନରେ ରଖି ୟୁଜର୍ସ ଚଳିତ ବର୍ଷର ଟୁର୍ଣ୍ଣାମେଣ୍ଟର ଅବଶିଷ୍ଟ 31ଟି ମ୍ୟାଚ୍ ପାଇଁ ସ୍ଥାନ ଭାବରେ ମନୋନୀତ ହୋଇଛି। ବିସିସିଆଇ ଜୈବ ସୁରକ୍ଷା ବଳୟ ମଧ୍ୟରେ କରୋନା ପ୍ରବେଶ କରିବାକୁ 29ଟି ମ୍ୟାଚ୍ ପରେ ଆଇପିଏଲ୍କୁ ସ୍ଥଗିତ ରଖିଥିଲା। ଆପଣମାନେ ଦେଖୁଛନ୍ତି ଓଲିଉଡ଼ ଖବର। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଆସୁଥିବା ସମସ୍ତ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।